ମୋର ସାଙ୍ଗମାନେ, ଆଜିକା ଡେଟ୍ରେ ଯଦି ତୁମେ ଗୋଟେ ସଚ୍ଚା ଭଲ ପାଇବା ଖୋଜିବ ନା ଗୋଟେ ଝିଅ ପାଖରୁ, କେବେ ବି ପାଇବନି। କାହିଁକି ନା ଗୋଟେ ଗିରଗିଟ ଦେଖିଛ ନା? ଗିରଗିଟ ଯେତେବେଳେ ତା ଶିକାର ପାଖକୁ ଯାଏ ନା, ସେ ସେତେବେଳେ ତା ରଙ୍ଗ ପରିବର୍ତ୍ତନ କରିଦେଇଥାଏ। ଆଜିକାଲିକା ଝିଅମାନେ ପ୍ରକୃତରେ ସେମିତି। କାହିଁକି ନା ତୁମକୁ ବହୁତ ମିଠା ମିଠା କଥା କହିବେ, ତୁମକୁ ଆଗରେ ଏମିତି ଶୋ କରିବେ ଯେ ତୁମକୁ ସେ ପ୍ରକୃତରେ ବହୁତ ଭଲ ପାଉଛନ୍ତି, ତୁମ ଛଡ଼ା ତାଙ୍କ ଲାଇଫ୍ରେ ଆଉ କେହି ବି ନାହାନ୍ତି। ଏମିତି ବି ତା ବାପା ମା ବି ନୁହଁ, ମାନେ କହିବେ କି ମୁଁ ଦୁନିଆ ଛାଡ଼ିଦେବି ତୁମ ବିନା। କିନ୍ତୁ ପ୍ରକୃତରେ ସେଇଆ, ତୁମ ପାଖରେ ଯେତେବେଳେ ମନି ଥିବ, ତୁମେ ତାକୁ ସବୁ ଖୁସି ଦେଇପାରୁଥିବ, ତୁମେ ତାକୁ ଯେତେବେଳେ ସବୁ ଆଡ଼େ ବୁଲେଇ ପାରୁଥିବ, ସେତେବେଳେ ସେ ତୁମକୁ ବହୁତ ଭଲ ପାଇବା ଦେଉଥିବ। ଆଉ ଯେତେବେଳେ ସେଇ ସବୁ ଜିନିଷ ତୁମ ପାଖରୁ କମିଯିବ ନା, ସେତେବେଳେ ସେ ତୁମକୁ ଛାଡ଼ିବା ପାଇଁ ଚେଷ୍ଟା କରିବ। ସେ ତୁମ ଆଗରେ ଏମିତି କିଛି ଶୋ କରିବ ଯେ ତୁମେ ତା ସହିତ ଝଗଡ଼ା କର। ସେ ଚାହୁଁଥିବ ଏମିତି କିଛି କ୍ରିଏଟ୍ ହେଇଯିବ ସିଚୁଏସନ୍, ତୁମେ ତା ସହିତ ଝଗଡ଼ା କରିବ। ସେତେବେଳେ ସେ ସାଇଟ୍ ହେଇଯିବ, ହେଇକି ତା ତୁମ ପୂର୍ବରୁ ତା ଲାଇଫ୍ରେ ଆଉ ଜଣେ ଏଣ୍ଟ୍ରି କରିସାରିଥିବ ସେତେବେଳକୁ। ଆଉ ତୁମ ପାଖରୁ ଏମିତି ଶୋ କରିକି ଯିବ ଯେ ଯେମିତି ଝଗଡ଼ା ହେଇଛି, ଗୋଟେ ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ତ ତୁମେ ତାଠୁ ଦୂରେଇ ଯିବ, ସେ ସେପଟେ ତା ଆଉ ଜଣଙ୍କ ସହିତ ସେ ଖୁସିରେ ବୁଲିବ, ଖୁସିରେ ମୌଜ କରିପାରିବ। ଯେମିତି ତା ପାଖରେ ବହୁତ ପଇସା ଥିବ, ସେ ସେଇଭଳିଆ ପିଲା ଦେଖିକି ତୁମକୁ ଛାଡ଼ିଥିବ ସେ। ବୁଝିପାରିଲେ ନା? ତ ସେଥିପାଇଁ ଆଜିକାଲି ଏ ଝିଅମାନଙ୍କୁ ଟୋଟାଲି ବିଶ୍ୱାସ କରିବା କଥା ନୁହଁ। କାହିଁକି ନା 80-20ର ଫରକ। ତ 80% ଝିଅ ଏଇଭଳିଆ ଥାଆନ୍ତି ଆଉ 20% ଝିଅ ତ ବହୁତ ଭଲ ଥାଆନ୍ତି। ସେ ମରିଯିବେ ପଛକେ, କେବେ ହେଲେ ତାଙ୍କ ପ୍ରେମିକକୁ ଛାଡ଼ିବେ କୌଣସି ପରିସ୍ଥିତିରେ। ପଛକେ ବାପା ମାଆଙ୍କୁ ଛାଡ଼ି ଦେଇପାରିବେ, କିନ୍ତୁ ତାଙ୍କ ପ୍ରେମିକକୁ ନୁହଁ। ମୋ କହିବା କଥା ବୁଝିପାରିଲ? ଯଦି ପ୍ରକୃତରେ ତୁମେ ଗୋଟେ ଭଲ ଲାଇଫ୍ ପାର୍ଟନର ଖୋଜୁଛ ନା, ତାହେଲେ ଗୋଟେ ଭଲ ଝିଅ ଦେଖିକି ଖୋଜ। ଏଇ 20 ଭଳିଆ, 80% ଭଳିଆ ନୁହଁ। 80% ଝିଅ ଭଲ ନୁହଁ, 20% ଝିଅ ଭାଇ ବହୁତ ବଢ଼ିଆ। ତ 80-20ର ଫରକ ଅଛି। ତ 20% ଝିଅ ଗୋଟେ ଖୋଜ।